ଭୋଟା ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେଇ ଗ୍ରାମଦେବୀଙ୍କ ନିକଟରେ ଶପଥ ପାଠ କଲେ ଗ୍ରାମବାସୀ। ଗାଁକୁ ଗାଁ, ଘରକୁ ଘର ଯୋଡ଼ିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଆଜକୁ ସ୍ୱାଧୀନତାର 74 ବର୍ଷ ବିତିଯାଇଛି, ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାକଟମୁଣ୍ଡା ଗାଁକୁ ପହଞ୍ଚି ପାରିନି ବିକାଶର ଯୋଜନା। ଆଜି ବି ସମସ୍ୟା ଘେରରେ ରହିଛନ୍ତି ଗ୍ରାମବାସୀ। ପଥରଗଡ଼ଠାରୁ ସିଆରିମାଳିଆ ରାସ୍ତା ଅବସ୍ଥା ପୁରା ଶୋଚନୀୟ। ବାରମ୍ବାର ଦାବି ହେବା ପରେ ମଧ୍ୟ ଲୋକଙ୍କୁ ମିଳୁନି ସୁଫଳ। ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କାହିଁକି ନେଲୁ? ଆମ ଗାଁରେ ରାସ୍ତା ନାହିଁ, କିଛି ନାହିଁ। ଆମ ଯୋଉ ପଥରଗଡ଼ ଛେକଠୁ ସିଆରିମାଳିଆ ଯାକେ ଆମର ନିହାତି ରାସ୍ତା ଦରକାର, ନହେଲେ ଆମେ ଭୋଟ ଦେବୁନି ଗାଁ ଯାକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଥରଗଡ଼ ଠାରୁ ସିଆରିମାଳିଆ ଯିବା ପାଇଁ ଏ ହେଉଛି ଏକମାତ୍ର ରାସ୍ତା। ଏହି ଗାଁକୁ ଯିବା ପାଇଁ ନାହିଁ ଖଣ୍ଡେ ଭଲ ରାସ୍ତା। ସ୍ୱାସ୍ଥ୍ୟ କିମ୍ବା ମୋବାଇଲ ନେଟୱାର୍କ କଥା ନ କହିବା ଭଲ। ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବର୍ଷା ଦିନେ 2 ବଡ଼ ନାଳ ଓ କଚ୍ଚା ରାସ୍ତା ଯୋଗୁଁ ଲୋକମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରୁହନ୍ତି, ଯାହାକୁ ନେଇ ଆଜି ଗାଁ ମୁଣ୍ଡରେ ଥିବା ଗ୍ରାମଦେବୀଙ୍କ ନିକଟରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଗାଁରେ ଲାଗିଥିବା ଦଳୀୟ ପୋଷ୍ଟର ଓ ବ୍ୟାନରକୁ ଜାଳି ଦେଇଛନ୍ତି। ପ୍ରଥମରେ ରାସ୍ତା ଖଣ୍ଡିଏ ନାହିଁ, ଦ୍ୱିତୀୟରେ ପିଲାମାନେ ନେଟୱାର୍କ ସୁବିଧା ନାହିଁ ଯୋଗୁଁ ଆମ ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ। ଅନଲାଇନ୍ ସୁବିଧା ନେଟୱାର୍କ ଥିଲେ ସିନା ମୋବାଇଲ ଚାଲିବ, ସେଥିପାଇଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ଦୀର୍ଘ ବର୍ଷ ହେଲା ଗାଁବାସୀ ମାନେ ସରକାରଙ୍କୁ ଆପତ୍ତି କରି ରାସ୍ତା ଖଣ୍ଡି ସାଧାରଣ ପାଇଲୁନି, ଅଲଗା ଆଉ ସିଷ୍ଟମ ସରକାରଙ୍କର କିଛି ପାଇପାରୁନୁ। ସେଥିପାଇଁ ଆମର ଉଚ୍ଚ ଶିକ୍ଷା ପାଇଁ ବୋଲି ପିଲା ଯିବା ଆସିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ, କି ମେଡିକାଲ କୌଣସି କେସ୍ ପଡ଼ିଲେ ଆମ୍ବୁଲାନ୍ସ ଖଣ୍ଡି ବି ଆମ ଗାଁକୁ ଆସିପାରୁନି। ସେଥିପାଇଁ ଆଜି ସରମସୀମାରେ ପହଞ୍ଚିଛୁ କି ପକ୍କା ରାସ୍ତା ଗାଁକୁ ନାହିଁ ତ ଭୋଟ ନାହିଁ। ବର୍ଷ ବର୍ଷର ଦାବି ପୂରଣ ହେଉନି, ଆଗକୁ ପଞ୍ଚାୟତ ନିର୍ବାଚନ। ରାସ୍ତା ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଦାନା ତୀବ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।